ଗୋଟେ ପେଣ୍ଡାଲ ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ଆକାଶ ପାଖ ଜଳୁଛି ତ ଦେଖନ୍ତୁ ଭାଇ ମାନେ କେତେ ସୁନ୍ଦର ଲୋକ ସେଲ୍ଫି ନେଉଛନ୍ତି ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଦେଖନ୍ତୁ ଘଣ୍ଟି ଫଣ୍ଟି ମସ୍ତି ଶିବଲିଙ୍ଗ ଦେଖନ୍ତୁ ପୁରା ବସେଇ ଦେଖନ୍ତୁ ଇମେଜିଙ୍ଗ ପୁରା ଦେଖନ୍ତୁ ସାଇଡ଼ରେ ଲାଇଟ୍ ଫାଇଟ୍ ହେଇକି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ସାଇଡ଼ଟା ଦେଖୁଛୁ ପୁରା ମୁଁ ତ ବହୁତ ଏନ୍ଜୟ କରୁଛି ଆପଣମାନେ ବି ମୋ ଭିଡ଼ିଓକୁ ଦେଖିକି ବହୁତ ଏନ୍ଜୟ କରନ୍ତୁ ଭାଇମାନେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଠାକୁର ବି ଦେଖନ୍ତୁ ଆମେଜିଂ ଆମେଜିଂ ଏତେ ଲୋକ ବି ଦେଖ ଏତେ ଲୋକ ବି ସେଲ୍ଫି ନେଉଛନ୍ତି ଭାଇ ମାନେ ମାସ୍କ ବହୁତ ମାସ୍କ